ଖାଲି ଗୋଟେ ଭଲ ବାର ହେଲା ମାନେ ବୁଧବାର ହଉ କିମ୍ବା ଶୁକ୍ରବାର କିମ୍ବା ସଣ୍ଡେ ହେଲା ମାନେ ଚାଲ ଆଜି ଗୋଟେ ନନଭେଜ ଭଲ ଆଇଟମ ହଉ। ଆପଣମାନେ ବି ଏମିତି ସବୁବେଳେ କରୁଛନ୍ତି ନା? ନା ନା, ଏମିତି କରିବା ବନ୍ଦ କରିକି ସିଜନ ୱାଇଜ ଯୋଉ ପରିବା ଗୁଡା ମିଳୁଛି ତାକୁ ମଧ୍ୟ ବି ଖାଇବା ଷ୍ଟାର୍ଟ କରିଦିଅନ୍ତୁ। କାହିଁକି ନା ନନଭେଜ ତ ଯେମିତି ମାଛ ହଉ କିମ୍ବା ଚିକେନ ମଟନ ଅଣ୍ଡା ସବୁବେଳେ ଆଇଟମଟା ମିଳିଯାଉଛି। ଆଉ ଯୋଉ ସିଜନରେ ଯୋଉ ପରିବାଟା ଖାଇବା ସେଇଟା ମିଳୁନି ନା ଆମକୁ। କିନ୍ତୁ ମିଳୁଛି, ହଁ, ଆଜିକାଲି ତ କହିବେ ଆପଣମାନେ କି ସବୁ ପରିବା ବି ଏବେ ମିଳୁଛି, କିନ୍ତୁ ଯୋଉ ସିଜନରେ ଯୋଉ ପରିବାଟା ଖାଇବା କଥା ତାର ଟେଷ୍ଟ ଆପଣମାନେ ନିଅନ୍ତୁ। ଏମିତି କି ନାହିଁ ବାର ହେଲା ମାନେ ନନଭେଜ ହବ, ସେମିତି କିଛି ନାହିଁ। ଅବାରରେ ମଧ୍ୟ କରିପାରିବେ। ଆଜି ମୁଁ ବନେଇଥିଲି ତ ସେଇଥିଲାଗି ଆପଣମାନଙ୍କୁ ଅଧିକ ଟିକେ ଜ୍ଞାନ ଦେଇ ଦଉଛି। ଯେହେତୁ ଆଜି ମୁଁ କିଛି ନନଭେଜ କରିନି, ଆଜି ଭେଜ ଉପରେ ହେଇଛି। ଦେଖିପାରିଲେ ଆପଣମାନେ ଯେମିତିକି ସବୁ ଭେଜିଟେବୁଲକୁ ଭଲ ଭାବରେ ଏମିତି ଦହି ଦେଇକି ଭଲ ଭାବରେ ମ୍ୟାରିନେଟ୍ ହବାକୁ ଛାଡ଼ିଦେଲି। ଆଉ ଏପଟେ ତେଲ ଦେଇ ସାରିବା ପରେ ସିଧା ଆଉ କିଛି ନାହିଁ, ଦେଖିପାରିବେ ଆପଣମାନେ ସ୍କ୍ରିନରେ। ତେଜପତ୍ର, ଜିରା ଆଉ ଡାଲଚିନି, ଅଳେଇଚ ଏଠି ଦେଇକି ସବୁ ମୋର ଛୁଙ୍କ ହେଇଗଲା। ତାପରେ କାଟିକି ରଖିଥିବା 4-5ଟା ପିଆଜକୁ ଦେଇ ଭଲ ଭାବରେ ଏଠି ପିଙ୍କ କଲର ହବା ଯାଏଁ, ସଫ୍ଟ ହବା ଯାଏଁ ତାକୁ ମଧ୍ୟ ଜାରି ନବା। ପିଆଜ ଏଠି କଲର ଆସିଯିବା ପରେ ମ୍ୟାରିନେଟ୍ କରି ରଖିଥିବା ପରିବାକୁ ସବୁ ଦେଇ ନବା। ପରିବାକୁ ଦେଇକି ଭଲ ଭାବରେ କଷିବା। ପରିବା ଏଠି ମୁଁ ନେଇଛି କୋବି, ଗାଜର, ବିନ୍ସ, ଆଳୁ ଆଉ ସୋୟାବିନ୍। ସୋୟାବିନ୍କୁ ଦେଇ ସାରିବା ପରେ ସ୍ୱାଦ ଅନୁସାରେ ଏଠି ଦେଇଥିଲି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଆଉ ଦହି, ଅଦା ରସୁଣର ପେଷ୍ଟ ଆଉ 1 ଚାମଚ ଦେଇଥିଲି ମୁଁ ଏଠି ଧନିଆ ପାଉଡର। ତାପରେ କାଟିକି ରଖିଥିବା ଧନିଆ ପତ୍ର ବି ମଧ୍ୟ କିଛି ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ଆପଣମାନେ ଆପଣଙ୍କ ହିସାବରେ ଭେଜିଟେବୁଲ ମଧ୍ୟ ନେଇପାରିବେ, ଯେମିତିକି ମଟର ବି ନେଇପାରିବେ ଆଉ ଯାହା ବି କିଛି ଆଭେଲେବୁଲ ଥିବ। ତାକୁ ନେଇକି ଭଲ ଭାବରେ ଏମିତି କଷି ସାରିବା ପରେ କଲର ଆସିଯିବା ପରେ ଏଠି ମୁଁ 2 କପ୍ ଚାଉଳ ନେଇଥିଲି। ଯେହେତୁ 2 କପ୍ ଚାଉଳ ନେଇଥିଲେ ତାକୁ ଭଲ ଭାବରେ ଦେଇକି ଅଳ୍ପ ସମୟ ଯାଏଁ କଷିଥିଲି। କଷି ଦେଇକି ଏଠି 2 କପ୍ ଚାଉଳରୁ ମୁଁ ଏଠି 4 କପ୍ ପାଣି ଦେଇଥିଲି। ପରିବା ଯେହେତୁ ସିଝି ଯାଇଥିଲା ଆଉ ଏକ୍ସଟ୍ରା 1 କପ୍ ଦେଇଥିଲି, 5 କପ୍ ପାଣି ଦେଇଥିଲି। ପାଣି ଦେଇକି ଏଠି କଭର କରିକି ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା କଭର କରିକି। ତାପରେ ରେଡ଼ି ହେଇଯିବ ଆମର ଭେଜିଟେବୁଲ ପୁଲାଉ। ତା ସହିତ ଟିକେ ମୁଁ ଏପଟେ ରାଇତା ବନେଇ ଦେଇଥିଲି। ରାଇତା ପାଇଁ ଏଠି ମୁଁ ଦହି ନେଇଥିଲି। ଦହିରେ ଏଠି ଚପ୍ କରିକି ନେଇଥିଲି ଅଳ୍ପ ପିଆଜ, ତା ସହିତ 1 କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇ ଲୁଣ, ସ୍ୱାଦ ଅନୁସାରେ ଲୁଣ, ବିଟ୍ ଲୁଣ ଅଳ୍ପ ଦେଇଥିଲି। ଦେଇକି ଏଠି ଆମର ରେଡ଼ି ହେଇଗଲା ରାଇତା। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ଏମିତି ବାର ହେଲା ମାନେ ନନଭେଜ ହଉ କି କାହା କାହାକୁ ନନଭେଜ ଅଧିକ ପସନ୍ଦ ନା ଭେଜ, ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଥ୍ୟାଙ୍କ୍ସ ଫର ୱାଚିଂ, ଲଭ୍ ୟୁ।